କରୋନା ସଂକ୍ରମଣର ମୁକାବିଲା ପାଇଁ ଦେଶରେ ଜାରି ରହିଛି 21 ଦିନିଆ ଲକ୍ଡାଉନ୍ କଟକଣା, କିନ୍ତୁ ସରକାରୀ ସଂସ୍ଥା ଆର୍ଏମ୍ସି ଲକ୍ଡାଉନ୍‌କୁ ମାନୁନଥିବା ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟବସାୟ ହେଉଥିବାରୁ ଆର୍ଏମ୍ସି ନିୟନ୍ତ୍ରଣରେ ଥିବା ସାପ୍ତାହିକ ହାଟଗୁଡ଼ିକ ଚାଲୁ ରହିଛି, କିନ୍ତୁ ଏଠି ସାମାଜିକ ଦୂରତା ପ୍ରତି ଧ୍ୟାନ ଦିଆଯାଉନାହିଁ କି ବାହାର ରାଜ୍ୟରୁ ଫେରିଥିବା ଦାଦନ ଶ୍ରମିକଙ୍କ ଖୋଲାଖୋଲି ଚଳପ୍ରଚଳ ରୋକାଯିବା ଦିଗରେ ଗୁରୁତ୍ୱ ଦିଆଯାଉନାହିଁ, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କିତ ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ ହେଉଛି। ସାର୍, ଆପଣଙ୍କ ପରିଚୟଟା? ରବୀନ୍ଦ୍ରନାଥ ସାହୁ, ଏ ଅଞ୍ଚଳ ସମାଜସେବୀ। ତ ଏ ଯେଉଁ ଗତକାଲି ହାଟରେ ଯେଉଁ ଆର୍ଏମ୍ସିରେ ବିନା ରସିଦରେ ଯେଉଁ ମାନେ ସେମାନଙ୍କ ପାଖରୁ ପରିବା ଚାଷୀମାନଙ୍କ ପାଖରୁ ଆଦାୟ କରାଗଲା, ମାସୁଲ ସେବା ପ୍ରତି ଆପଣ କ'ଣ କହିବେ? ଏ ବିଷୟରେ ମୁଁ ଏତିକି କହିପାରେ, ବର୍ତ୍ତମାନ ବହୁତ ସାଂଘାତିକ ମୁହୂର୍ତ୍ତ। କରୋନାରୁ ଆମେ ଯେତେବେଳେ ସଚେତନ କରିପାରିବା, ନିଜେ ରହିପାରିବା, ଦେଶକୁ ଆମେ ବହୁତ ବଡ଼ ଅବଦାନ, ଏଇଟା ମୋ ମତରେ। ତାପରେ କ'ଣ ହେଉଛି, ଚାଷୀମାନେ ସେମାନେ ପରିବାପତ୍ର ବିକିବେ, କିନ୍ତୁ ସେଠି ଦୂରତ୍ୱକୁ ଆମେ ବଜାୟ ରଖିବା, ତାକୁ ସହଯୋଗ କରିବା, ଏଇଟା ଆମର କର୍ତ୍ତବ୍ୟ। ହାଟ କେବଳ ପରିବା ହାଟ, ଯେହେତୁ ଅତ୍ୟାବଶ୍ୟକ ଜିନିଷ ହେବା ଉଚିତ। ଆମର ଏଠି କାଲି ଦେଖାଗଲା ଅଜସ୍ର ଭିଡ଼, ସେମିତି ଦୂରତ୍ୱକୁ ବଜାୟ ରଖିବା ପାଇଁ ନା ଲୋକମାନେ ସଚେତନ ଅଛନ୍ତି, ନା ପ୍ରଶାସନର ବିଶେଷ ବ୍ୟବସ୍ଥା ସେମିତି କିଛି କରାହେଇଛି। ଆଉ ରାଞ୍ଚି କଥା ଛାଡ଼ନ୍ତୁ, ତାଙ୍କର ପରମ୍ପରା, ଯେକୌଣସି ପ୍ରକାରେ ଆମେ ଖାଲି ପଇସା ଆଦାୟ କରିବା, ଯେକୌଣସି ପ୍ରକାରେ ଖାଲି ଶନିବାର ନୁହେଁ, ଅଲଗା ଦିନ ମୁଁ ଦେଖିଛି ସେମାନେ ପଇସା ଆଦାୟ କରିଦେ, କାଠବାଲା କିଏ ଆସିଲା, କିଏ ଦୁଇଟା ପରିବା ଆଣିକି ବିକିଲା, ତାକୁ ପଇସା ଆଦାୟ କରିବେ। ଏଇଟା ଆରମ୍ଭ ଗୋଟେ ଜନ୍ମଗତ ଅଭ୍ୟାସ ଭଳିଆ ଲାଗୁଛି। ଏଠି ତ ସହଯୋଗ କରିବା କଥା, ବରଂ ସହଯୋଗ ନୁହେଁ, ସେମାନେ ଖାଲି ପଇସା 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 ହେଇକି ରହୁଛନ୍ତି। ଏହାଫଳରେ କେତେ ଯେ ବ୍ୟାପିବ, କେତେ ଯେ କ'ଣ ଅସୁବିଧା ହେବ, ସେମାନେ ସେଟାକୁ ଜାଣିନାହାନ୍ତି। ଏଇଟା ମୁଁ ଜିଲ୍ଲାପାଳ ମହନ୍ତଙ୍କୁ ନିବେଦନ କରୁଛି, ଏହା ବିଷୟରେ ପ୍ରତ୍ୟକ୍ଷ ଭାବରେ ନଜର ଦେଇ ଏହାର କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଦେବେ ବୋଲି ଆଶା କରୁଛି। ତାପରେ ଆମର ସେ ରେଜିଷ୍ଟ୍ରେସନ ହେଇନି, ସେମାନେ ଯାଇଥିଲେ ଫେରିଛନ୍ତି, ଗାଁ ଗହଳିରେ ଲୁଚି ରହିଛନ୍ତି। ଆଗାମୀ ଦିନକୁ ହୁଏତ ସାଂଘାତିକ ଅବସ୍ଥା ସୃଷ୍ଟି ହେଇପାରେ, ତେଣୁ ଏହା ଉପରେ ବି ଭଲ କରି ନଜର ରଖନ୍ତୁ। କ'ଣ ପାଇଁ ଦାଦନ ଖଟିବା ଯେଉଁ ରେଜିଷ୍ଟ୍ରେସନ କରୁନାହାନ୍ତି, ଲେବର ଅଫିସରେ ଯାଉଛନ୍ତି ଦଲାଲଙ୍କ ମାଧ୍ୟମରେ, କିଛିଟା ଆଗରୁ ହାଇଡ଼ ବି ହେଇଛନ୍ତି, ଏହା ଉପରେ ଟିକେ ସରକାର ନଜର ରଖନ୍ତୁ। ଏହା ହିଁ ମୋର ସରକାରଙ୍କୁ, ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ନିବେଦନ କରୁଛି ମୁଁ। ପୁଣି ହାଟରୁ ବିନା ରସିଦରେ ତମ ପାଖରୁ କିଏ ନେଇଥିଲା କହିବେ ମାସୁଲ? ମୋ ରାତ୍ରୁ ବିରୋ ନେଇଛି, ସତବାନ କହିଛି, କୁନୁ ଥିଲା, କୁନୁ ଥିଲା, ସତବାନ ବୋଲିଛେ, ଆର ବିରୋ ନେଇଛେ ମୋ ରାତ୍ରୁ ପଇସା। ଆପଣମାନେ ପଇସା ଦେଇଛନ୍ତି? ତ ଆପଣମାନଙ୍କୁ ରିସିପ୍ଟ ଦିଆ ହେଇନି? ମୟୂରଭଞ୍ଜରୁ ଘାସେରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।